তুমি দোকানে বসছ ব্যবহার চালিছ না তারপরে ଦେଖିବ ତ ଆଜି ବୁଧବାର ମାଛ ଆଣିଥିଲେ ବାବା ଚିଙ୍ଗୁଡ଼ି ମାଛ ଆଉ ହେଲା ରୋହି ମାଛ ଆଣିଥିଲେ ଆଉ ଏତିକି ଅଛି ଘର ଯୋଉ ଦେଇଥିଲ ସେ ଆୟୁଷ ପୋଡ଼ି ଦେଇଛି ତାକୁ ଚିଙ୍ଗୁଡ଼ି ସେ ଅଧା ପୋଡ଼ି ଦେଇଛି ସେଇ କେମିତି ବସିଥିଲା ମମି ନଥିଲା ତ ସେ ପୋଡ଼ି ଦେଇଛି ତାକୁ ଆଉ ନାଇଁ ଆଉ ତା ପଛରେ ଯୋଉ ଦେଇଥିଲ ବା ସେ ତ ଅଛି ବା ସେତ ଆଉ ସେପଟେ ମାଛ ଏବେ ଥୁଆ ହେଇଛି ଆଉ ଏତିକି ମାଛ ଅଛି 10-12 କିଲୋ ଖଣ୍ଡେ ଅଛି ଖାଲି ଆଜି ଖାଲି ରୋହି ଆଣିଥିଲ ରୋହି ଚିଙ୍ଗୁଡ଼ି ଓହୋ ଲାଗି ମାଛ ଏତିକି ଅଛି ଆଉ କୁଆଡ଼େ ହେଇଥିଲ ଆସିଥିଲ କ'ଣ ଏଇନା ହାଟକୁ ଯାଇଥିଲ ମମି ରୋଷେଇ କରୁଛି ବୋଧେ ବାରିପଟେ ପରିବା ପତ୍ର ଆଣିଛ ବୋଧେ ପରିବା ପତ୍ର ଆସିଛି ବୋଧେ ଆଉ ଆମ ଏଠି କ'ଣ ଖଡ଼ି ଖାଉଛି ଚାହୁଁଛି କରୁଛି ଜାମ୍ ହେଇଥିଲା ନା ତ ବ୍ୟାଗରେ ଆସିଛି ଏବେ ଦେଖେ ବୁଟ ଆସିଲା ଆଉ ମକା ବି ଆସିଛି ମକା ବି ଆସିଛି ଦୁଇ ଜଣ ପାଇଁ ମକା ଆଣିଛନ୍ତି ମକା ଏଇନା ଖାଇବା ଆଉ ଆଧିରେ ପରିବା ପତ୍ର ଅଛି ନା ପରିବା କିଛି ନଥିଲା ବାପା ଯାଇଥିଲେ ଯେହେତୁ ମାନେ କ'ଣ ଏତେ ବଡ଼ ହଁ ମକା ଅଛି ସେଥିରେ ଖାଇଦେବୁ ଆମେ ଆଉ ସନ୍ଧ୍ୟାବେଳେ କଲରା ଆଉ ବାଇଗଣ ଟମାଟୋ ଗାଜର ଲଙ୍କା ଜହ୍ନି ଭେଣ୍ଡି ହଁ ଆଣିଛି ଆଉ ଏଠି ଏବେ ସମସ୍ତେ ମିଶିକି ଏବେ ଏଠି କାମ କରୁଛ ଓହୋ ବାବା ଏଠି ଏବେ ରୁଟି ବେଲି ଦଉଛନ୍ତି ଆଉ ମମି ଏବେ ସେଠି ରୁଟି ସେକୁଛି ଦେଖିପାରୁଥିବେ ଆଉ ଫୁଲିଲାନି ଏଇଟା ଫୁଲିଲାନି ମୁଁ କାଲି ବେଲିଥିଲି ଚକଟିଥିଲି ବୋଲି ଭଲ ହେଇଗଲା ବାବା ପାଣି ହେଇଗଲା ତ କେମିତି କ'ଣ ଚକଟି ଦଉଛନ୍ତି ରୁଟି ସହିତ ଆଜି କ'ଣ ଖିଆ ହବ ଓହୋ ସେଥିପାଇଁ ଏଠି ଭଜା ପ୍ରସ୍ତୁତି ଚାଲିଛି କଟା ହେଉଛି ଆଉ ଏଠି ସବୁ ପରିବା ପଡ଼ିକି ଭଜା ହେଉଛି ଭଜା ଏବେ କଟା ହେଉଛି ଆଉ ହଉ ଆଉ ତାପରେ ଦେଖିବା ମମି ଏବେ ଦ୍ୱିପହର ପାଇଁ ଏବେ ପରିବା କଟାକଟି କରୁଛି ଏବେ ଆଳୁ କଟା ଚାଲିଛି ଏବେ ଆଉ ଡାଲି ଏବେ ଧୋଇକି ଥୋଇ ଦେଇଛି ଏବେ ହଁ କେଉଁଠି ବାରିଆଡ଼େ ଆରେ हे ये बैठी क्षीर पसैछि आइस तो उठाइले क्षीर पकैछ ना कौन हाँ क्षीर गरम हो ओहो तो क्षीर गरम करुच्छे आयुष हाँ से जो मम्मी ये पशि देते गांटे खोचे तो क्षीर घाटुचे आउटे चूल्हे कौन बस डाली बसापी बोले बस आउ चल देखिए बाबा से कौन कर रोषे कर मम्मी ये कौन चिंगुड़ी बाजु ए ना ना धीरे धीरे मम्मी मम्मी माने चिंगुड़ी पोड़ा चिंगुड़ी खाए पोड़ा चिंगुड़ी मतलब पिता लगे तुम खाइबनी हां पोड़ा पोड़ा लगे हम खाइबनी लागो पोड़तला काई ना मजा आई तू खंडे दे हौ कोतरु ए चिंगुड़ी रु आउ टिके जाओ ना आई न दे खंडे अल्प ए लाने तो पोड़ी देले चिंगुड़ी के से चिंगुड़ी पिता कर दे खोई दे के आउ दिन मागे कहू कि दे ए माछला नहीं जा खाई ना मु माछ खाइनी आ चिंगुड़ी खाइबी ए दे माने दे सेई नी कंचा अछि न दे ने खा तातीची बा हां तातीनी और चिंगुड़ा भजा देखि ये एमती चकला चिंगुड़ी खाउछनी माने चिंगुड़ी भजा और चिंगुड़ी के पोड़ी देले दी तू मिसी के जा पोड़ी देले चिंगुड़ी मु पोड़ीनी सेही सानु पोड़ी दे तू कहलु कोन जाळा जाळी आइतो मु कहि देली सिना को मु देखिने चुली जळ चुली सेबटे हां सेबटा चुली जळ चुली देखिनी आ तातीची ठंडा करियो ना तातीची तेल तेल जातीची गरम जे लाइन